ଦିଲ୍ଲୀକୁ ଘେରିଛି ବିଷବଳୟ। ପ୍ରଦୂଷଣ ବାୟୁରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ଦିନକୁ ଦିନ ପରିସ୍ଥିତି ହେଉଛି ଗମ୍ଭୀର। କୁହୁଡ଼ି ଆଉ ବିଷାକ୍ତ ଧୂଆଁରେ ପଡ଼ୁଛି ଆଖି ଆଉ ନାକ, କାରଣ ଦିଲ୍ଲୀ, ନୋଏଡ଼ା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ବାୟୁ ଗୁଣବତ୍ତା ଚରମ ସ୍ତରରେ ପହଞ୍ଚିଛି। ନଭେମ୍ବର 19 ତାରିଖ ଅର୍ଥାତ୍ ମଙ୍ଗଳବାର ସକାଳୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଅଙ୍କ ପାର କରିଛି, ଫଳରେ ଏନ୍ସିଆର୍ରେ ଲଗାତାର ସମସ୍ତ ଦିନରେ ବିଷାକ୍ତ ବାୟୁ ପ୍ରଦୂଷଣ ସହିତ ଘନ କୁହୁଡ଼ି ଦେଖିବାକୁ ମିଳିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁଯାୟୀ ଦିଲ୍ଲୀର ଆନନ୍ଦ ବିହାର, ଅଶୋକ ବିହାର, ବୱାନ, ଜାହାଙ୍ଗୀରପୁର, ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ ଏବଂ ଅନେକ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକଙ୍କ 500 ଅଙ୍କ ଛୁଇଁଛି, ଯାହାଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଚିନ୍ତା ବଢ଼ାଇଛି। ଏନେଇ ସୁପ୍ରିମକୋର୍ଟ ଦିଲ୍ଲୀରେ GRAP-4 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଜିଠୁ ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଦିଲ୍ଲୀ ୟୁନିଭର୍ସିଟିରେ ଅନ୍ଲାଇନ୍ ମୋଡ୍ରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ବାୟୁ ପ୍ରଦୂଷଣ ନେଇ ସୋମବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଗତ 5 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 494 ଅଙ୍କ ଛୁଇଁଛି। କିଛି ସ୍ଥାନରେ ପ୍ରଦୂଷଣର ମାତ୍ରା 500 ପାର କରିବା ସହିତ ଧୂଳିକଣା PM10 ଏବଂ PM2.5 ରହିଛି, ଫଳରେ ଲୋକଙ୍କୁ ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେବା ସହିତ ଆଖି ଜଳାପୋଡ଼ା ହେଉଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।